ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦୋଳଯାତ୍ରା ଏବଂ ଦୋଳ ପର୍ବ ବିଷୟରେ ସୁନ୍ଦର ଓଡ଼ିଆ ରଚନାଟି ପିଲାମାନେ ନେଇ ଆସିଛି। ଚାଲନ୍ତୁ, ଆମେ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସୁନ୍ଦର ରଚନାଟି ଲେଖିବା। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପିଲାମାନେ, ଚାଲନ୍ତୁ, ଆମେ ନୂଆ ରଚନାଟି ଲେଖିବା ଦୋଳ ପର୍ବ ବିଷୟରେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଉପକର୍ମ। ଫାଲ୍ଗୁନ ଓ ଚୈତ୍ର ମାସକୁ ଧରି ପ୍ରକୃତିକୁ ଆସେ ଋତୁରାଜ ବସନ୍ତ। ମନ୍ଦମଳୟ ଦୋଳନରେ ମଧୁର ବେଳା ଉପସ୍ଥିତ ହୁଏ। ଏହି ବସନ୍ତ ଋତୁରେ ମୁଖ୍ୟ ହେଉଛି ଫଗୁଣର ପର୍ବ ଦୋଳ ପର୍ବ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏ ଏହି ଦୋଳ ପର୍ବ ପାଳନ କରାଯାଏ। ଦଶମୀରୁ ପୂର୍ଣ୍ଣିମା ଯାଏ ରାଜଦୋଳ ଓ ପୂର୍ଣ୍ଣିମା ଠାରୁ 5 ଦିନ ଯାଏ ଯାତ୍ରାକୁ ପଞ୍ଚଦୋଳ ବୋଲି କୁହାଯାଏ। ବର୍ଣ୍ଣନା। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏକ ରାକ୍ଷସକୁ ବଧ କରିଥିଲେ। ତେଣୁ ଲୋକମାନେ ଏହାକୁ ଆନନ୍ଦର ପର୍ବ ପରି ପାଳନ କରିଥିଲେ। ସେହିଦିନଠାରୁ ଦୋଳ ପର୍ବ ପାଳିତ ହୋଇ ଆସୁଅଛି। ଫାଲ୍ଗୁନ ଓ ଶୁକ୍ଳ ଦଶମୀ ତିଥିକୁ ଫଗୁ ଦଶମୀ କୁହାଯାଏ। ଏହାପରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ବିମାନରେ ବସାଇ ବିଭିନ୍ନ ସ୍ଥାନକୁ ନିଆଯାଏ। ସଜ୍ଜିତ ବିମାନକୁ ଧରି ଆନନ୍ଦରେ ଲୋକମାନେ ସଂକୀର୍ତ୍ତନ କରନ୍ତି। ଭୋଗ ଖାଇ ଠାକୁରମାନେ ଫେରନ୍ତି। ପୂର୍ଣ୍ଣିମା ଦିନ ବିମାନରେ ଠାକୁରଙ୍କୁ ବସାଇ ଖୋଲାଯାଏ। ଦୋଳ ଦଶମୀରେ ଆମ୍ବକଷି ପ୍ରଭୁଙ୍କୁ ସମର୍ପଣ କରାଯାଏ। ଠାକୁରଙ୍କ ନିକଟରେ ନୂତନ ପାଞ୍ଜି ପଢ଼ାଯାଏ। ଅବିର ଖେଳ ହୁଏ। ମୁଣ୍ଡ ଓ ମୁହଁରେ ଅବିର ବୋଳି ଆନନ୍ଦରେ ନାଚି ଉଠନ୍ତି ସମସ୍ତେ। ଦେବତାଙ୍କ ପ୍ରତିମୂର୍ତ୍ତିକୁ ବିମାନରେ ବସାଇ ଘରକୁ ଘର ବୁଲାଇ ଭୋଗ ଦିଆଯାଏ। ପୂର୍ଣ୍ଣିମାର ପରଦିନ ଠାକୁରଙ୍କୁ ସ୍ନାନ କରାଯାଇ ପୁନର୍ବାର ମନ୍ଦିରକୁ ଭିତରକୁ ନିଆଯାଏ। ଶେଷ କଥା, ଦୋଳ ପର୍ବ ଭାଇ ଭାଇର ପର୍ବ, ଏକତାର ପର୍ବ। ସମସ୍ତେ ଏକାଠି ହୋଇ ଏହି ପର୍ବର ଆନନ୍ଦ ପାଆନ୍ତି। ବସନ୍ତ ଋତୁରେ ବସନ୍ତ ରୋଗ ଦେଖାଯାଏ। ଅବିର ଚର୍ମ ରୋଗରୁ ଆମକୁ ସୁରକ୍ଷା ଦିଏ। ଓଡ଼ିଶାର ଅନେକ ସ୍ଥାନରେ ଦୋଳ ପର୍ବ ପାଳିତ ହୁଏ। ପୂର୍ଣ୍ଣିମା ପରଦିନ ହୋଲି ଉତ୍ସବ ପାଳିତ ହୁଏ। ଜାତି ଓ ଧର୍ମ, ବର୍ଣ୍ଣର ଏଥିରେ ବନ୍ଧନ ନଥାଏ। ସମସ୍ତେ ଏକାଠି ହୋଇ ପିଚକାରୀରେ ରଙ୍ଗ ଫିଙ୍ଗନ୍ତି। ବସନ୍ତ ଋତୁରେ ଏହି ମହାନ ପର୍ବ ପଂକ୍ତି ଭାବନା ସୃଷ୍ଟି କରେ। ପରସ୍ପର ଭିତରେ ସ୍ନେହ ଓ ଭ୍ରାତୃତ୍ୱ ସେତୁ ତିଆରି କରେ। ଆଶା କରୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।